ଶୁଭ ସନ୍ଧ୍ୟା। ଆଜି ଏ ସଂସାରର ଏକ ନିଛକ ସତ ଘଟଣାକୁ ଆପଣମାନଙ୍କ ସାମ୍ନାରେ କବିତା ମାଧ୍ୟମରେ ନେଇ ଆସିଛି। ଆଶା କରେ ଆପଣଙ୍କୁ ଭଲ ଲାଗିବ। ତେବେ ଆସନ୍ତୁ ଶୁଣିବା। କବିତାର ଶୀର୍ଷକ ବୁଢ଼ୀ ମାଉସୀର ଦରଦି ଡାକ, ବାବୁଘର ମା। ସକାଳୁ ସକାଳୁ ଦାଣ୍ଡ ଦୁଆରୁ ଶୁଭୁଥିଲା ଗୋଟିଏ ବୁଢ଼ୀ ମାଉସୀର କଣ୍ଠସ୍ୱର। ଡାକୁଥିଲା ସେ, ଭିକ ମୁଠାଏ ଦିଅ ହେ ବାବୁଘର ମା, ମଙ୍ଗଳ ହେବ ତୁମର। ଦୌଡ଼ି ଯାଇ ଚାଉଳ ମୁଠାଏ ଧରି ତାକୁ ଦେଉଥିଲେ ଘରଣୀ ମୋର। ପାଖରେ ଥାଇ ଏ ଦୃଶ୍ୟ ଦେଖି ପଚାରିଲି, କାହିଁକି ମାଗୁଛନ୍ତି ଭିକ, ନାହିଁ କି ତୁମର କେହି ଆପଣାର? କହିଲା ମାଉସୀ, ବଡ଼ ପୁଅ ମୋର ଡାକ୍ତର ଆଉ ସାନ ପୁଅ ମୋର ଇଞ୍ଜିନିୟର। ସଭିଏଁ ନିଜର ପତ୍ନୀଙ୍କୁ ଧରି ରହୁଛନ୍ତି ବିଦେଶରେ, ବାଛି ନେଇଛନ୍ତି ବାଟ ନିଜ ନିଜର। ମୁଁ ଏଠି ଓଳିଏ ଖାଇଲେ ଦି ଓଳି ଉପାସ ହୋଇଯାଇଛି, ଦୟାର ପାତ୍ର ସତେ ଯେମିତି ଅନ୍ୟମାନଙ୍କର। ସେମାନେ ଯେଉଁଠି ଅଛନ୍ତି ଭଲରେ ଥାଆନ୍ତୁ, ସବୁ ଦୁଃଖ ପଛେ ମତେ ଦିଅ ହେ କଳା ଠାକୁର। ତା କଥା ଶୁଣି ମୋ ଆଖିରେ ଆସିଯାଇଥିଲା ଲୁହ। ମନେ ମନେ ଭାବୁଥିଲି, ସତରେ ସେ କେତେ ଉଦାର। ସେ ସିନା ଚାଲିଗଲା, ହେଲେ ଛାଡ଼ି ଦେଇଗଲା ତାର ସେ ଦରଦି ଡାକ, ଭିକ ମୁଠାଏ ଦିଅ ହେ ବାବୁ ଘର ମା, ମଙ୍ଗଳ ହେବ ତୁମର। ସେ ସିନା ଚାଲିଗଲା, ହେଲେ ଛାଡ଼ି ଦେଇଗଲା ତାର ସେ ଦରଦି ଡାକ, ଭିକ ମୁଠାଏ ଦିଅ ହେ ବାବୁ ଘର ମା, ମଙ୍ଗଳ ହେବ ତୁମର।